ଆଜି ହେଉଛି ଗଣେଶ ଚତୁର୍ଥୀ, ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ବିଦ୍ୟାର ଦେବତା ଆଦିଦେବ ଶ୍ରୀ ଗଣେଶଙ୍କ ପୂଜା କରାଯାଏ। ବିଶେଷ କରି ଗାଁଠାରୁ ସହର ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଏହି ପୂଜା କରାଯାଇଛି ଏବଂ ସମସ୍ତ ପୂଜା ମଣ୍ଡପ ସବୁ ଆକର୍ଷଣୀୟ ତୋରଣରେ ସଜା ହୋଇଛି। ଗଣେଶ ପୂଜା ପାଇଁ ଆଜି ଚାରିଆଡ଼େ ପରିବେଶ ବେଶ ଉତ୍ସବ ମୁଖର ହୋଇଥିବା ବେଳେ ଓଡ଼ିଶାର ବଡ଼ ବଡ଼ ସହର ମଧ୍ୟରେ କଟକ, ଭୁବନେଶ୍ୱର, ରାଉରକେଲା ମଧ୍ୟରେ ବଡ଼ ବଡ଼ ମେଢ଼ ଏବଂ ତୋରଣ ସବୁ ନିର୍ମାଣ ହୋଇଛି। ପୁରୀ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଭୁ ଶ୍ରୀ ଗଣେଶଙ୍କର ବାଲୁକାରେ ମୂର୍ତ୍ତି ତିଆରି ହୋଇଛି। ଏଥିରେ 6 ଟନ୍ ବାଲି ବ୍ୟବହାର ହୋଇଥିବା ବେଳେ ବାଲୁକା କଳାରେ ବିଶ୍ୱ ଶାନ୍ତିର ବାର୍ତ୍ତା ଦେବା ସହ ସମଗ୍ର ବିଶ୍ୱରେ ସୁଖ ଶାନ୍ତି ବଜାୟ ରହୁ ବୋଲି ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍।